ନମସ୍କାର, ମୋ ନାଁ ଛୋଟୁ, ଛୋଟୁ ଭାଇ ବୋଲି ସମସ୍ତେ ମୋତେ ଶ୍ରଦ୍ଧାରେ ଡାକନ୍ତି। ଉତ୍ତର ନିର୍ବାଚନ ମଣ୍ଡଳୀରୁ ନ୍ୟାସନାଲ୍ ଆପନା ପାର୍ଟି ଦଳରୁ ବିଧାୟକ ପ୍ରାର୍ଥୀ। ମୋର ଉତ୍ତରକୁ ବାର୍ତ୍ତା ମୋର କ'ଣ ରହିବ? ଆଜି ପର୍ଯ୍ୟନ୍ତ ଆମର ପ୍ରତିବର୍ଷ ତ ହୋଲି ଆମ ପାଳନ ହେଉଛି। ସବୁ ସାନ ବଡ଼ ଭାଇମାନେ ଆମେ ଏକାଠି ହେଇକି ଗୋଟେ ଭାଇଚାରା ଆମର ଯେଉଁ ଛୋଟବେଳୁ ରହିଆସିଛି, ଆମର ବାପା ବାପାମାନେ ଜେଜେମାନେ ଯେଉଁ ଭାଇଚାରା ବଜାୟ ରଖିଥିଲେ, ଆମର ସେ ଭାଇଚାରା ଆଜିକି ଦୀର୍ଘ 28, 27, 28 ବର୍ଷ ଯେଉଁଠି ଆମେ ଛୋଟରୁ ବଡ଼ ହେଲୁଣି, ସେ ଭାଇଚାରା ବଜାୟ ରଖିଛି। ସେଇ ଭାଇଚାରା ଆମେ ଏକାଠି ହେଇକି ପ୍ରତିବର୍ଷ ଗୋଟେ ହୋଲି ସେଲିବ୍ରେଟ୍ କରୁ। ଆଉ ନିହାତି ଭାବରେ ମୋ ପାଇଁ ଏ ବର୍ଷର ହୋଲି ଟିକେ ସ୍ପେଶାଲ୍, ଯେହେତୁ ଗୋଟେ ଆମର ଭୁବନେଶ୍ୱରରୁ ଉତ୍ତର ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଭାବେ ମୁଁ ମନୋନୀତ ହେଇଛି। ନିଶ୍ଚିନ୍ତ ଭାବରେ ବହୁତ ଖୁସି ଅଛି ମୁଁ। ମୂଳରୁ ବି ମୋ ମେସେଜ୍ ଥିଲା ଭାଇମାନଙ୍କ ପାଇଁ, ଯେଉଁ ମୋ ସାନ ଭାଇମାନେ ଅଛନ୍ତି, ଆମ ବଡ଼ ଭାଇମାନେ ଯେଉଁମାନେ ଅଛନ୍ତି, ଯାହାକୁ ଦେଖିକି ଆମେ ଉତ୍ସାହିତ ହେଇଛୁ, ଆଗକୁ ବଢ଼ିକି ଆମେ କିଛି ଭୁବନେଶ୍ୱର ପାଇଁ, ଓଡ଼ିଶା ପାଇଁ କାମ କରିବୁ। ଆଉ ନିଶ୍ଚିନ୍ତ ଭାବରେ ଆମର ଶିକ୍ଷା ବ୍ୟବସ୍ଥା ହଉ, ଆମର ପ୍ରାଥମିକତା ରହିବ ପ୍ରଥମେ ଗ୍ରାମ ପଞ୍ଚାୟତର ଉନ୍ନତି। ଯେକୌଣସି ଭାବରେ ଆମେ ଦେଖି ଦେଖି ଆସୁଛୁ, ଯେଉଁ ସୁବିଧା ଅସୁବିଧା ଗୁଡ଼ା ଲୋକମାନେ ଆମ ପାଖରେ ପହଞ୍ଚାଇଛନ୍ତି, ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ, ପ୍ରୟାସ କରିବୁ ସେଗୁଡ଼ାକୁ ସମାଧାନ କରିବା ପାଇଁ। ନିଶ୍ଚିତ ଆଗରୁ ବି ଏ ଦଳର ସହକର୍ମୀ ଭାବେ ଯେତେବେଳେ କାମ କରୁଥିଲୁ, ସେତେବେଳେ ଆମେ ଲୋକଙ୍କ ପାଇଁ କାମ କରିଛୁ। ଆଗାମୀ ନିର୍ବାଚନରେ ଆସିବାର କାରଣ, ଯେଉଁ ଜିନିଷ ଗୁଡ଼ା ଆମ ମାଧ୍ୟମରେ ହେଉଥିଲା, ଆମ ଦ୍ୱାରା ହେଉ, ସେଇଟା ଆମର ଲକ୍ଷ୍ୟ ରହୁଛି। ଗୋଟେ ମୁଦ୍ଦା ଗଲା 20 ବର୍ଷ, 25 ବର୍ଷ ଯାହା ମୁଦ୍ଦା ଥିଲା, ଆଜିକା ଦିନରେ ବି ସେଇ ମୁଦ୍ଦା ଅଛି। ରାସ୍ତାଘାଟ, ଶିକ୍ଷା ବ୍ୟବସ୍ଥା, ଆମର ପାନୀୟ ଜଳର ଯୋଜନା ହେଉ, ଗ୍ରାମ ପଞ୍ଚାୟତର କୌଣସି ଉନ୍ନତି ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ନାହିଁ। ଆପଣ ଦେଖନ୍ତୁ, ଆପଣ ଏବେ ଆସିଲେ ଆମର ନହରକଣ୍ଟା ହେଉ, ହରିଦାସପୁର ହେଉ, କଳାରାଙ୍ଗ ହେଉ, ପଟିଆ ହେଉ, ବାଲିଅନ୍ତା ହେଉ, ହଂସପାଳ ହେଉ, ପାହାଳ, ଯୋହଳ, ଜୟପୁର, ହରିଦାସପୁର, ରାସ୍ତାଘାଟ ଆଜ୍ଞା ବହୁତ କଦର୍ଯ୍ୟ। ତ ଆମେ ସେସବୁ ଜିନିଷ ନେଇକି ଆମେ ନିଶ୍ଚିତ ଭାବରେ ଆଗରୁ ଆମର ବିଧାୟକ ପାଖେ ପହଞ୍ଚିଛୁ, ସ୍ଥାନୀୟ କର୍ପୋରେଟରଙ୍କ ପାଖେ ପହଞ୍ଚିଛୁ, କୌଣସି ସମାଧାନ ନାହିଁ। ଯେତେବେଳେ ସେଇ ସବୁ ସମାଧାନ ଆମକୁ ମିଳିଲାନି, ଆମେ ନିଶ୍ଚିତ ଭାବରେ ଚିନ୍ତା ମୁଁ କଲି, ନିଶ୍ଚିତ ଭାବରେ ଆମକୁ ନ ଆଗେଇଲେ ଏ ଜିନିଷ କୌଣସି ହେଇପାରିବ ନାହିଁ। ଯେତେବେଳେ ସୁଯୋଗ ନ୍ୟାସନାଲ୍ ଆପନା ପାର୍ଟି ଦଳ ମୋତେ ଦେଲା ବିଧାୟକ ପ୍ରାର୍ଥୀ ଭାବେ ଉତ୍ତର ନିର୍ବାଚନ ମଣ୍ଡଳୀର ବିକାଶ କରିବା ପାଇଁ, ଓଡ଼ିଶାବାସୀଙ୍କର ସେବା କରିବା ପାଇଁ, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ସେଇଟା ବହୁଳ ପ୍ରଚୁର ମାତ୍ରାରେ ବିକାଶ ନିଶ୍ଚିନ୍ତ ଭାବରେ ହେବ। ଆଉ ବର୍ତ୍ତମାନ ଯେଉଁ ଯୁବପିଢ଼ି ମାନେ, ସବୁଠୁ ବଡ଼ ଜିନିଷ, ଯେଉଁ ଯୁବପିଢ଼ି ମାନେ ପୂର୍ବରୁ ପଛଘୁଞ୍ଚା ଦେଉଥିଲେ, ସେମାନେ ଆଗେଇ ଆସିଲେଣି। ଆଉ ଆପଣମାନେ ବି ଜାଣିଥିବେ, ଯେବେ ଯୁବପିଢ଼ି ମାନେ ଆଗେଇ ଆସିବେ, ନିଶ୍ଚିନ୍ତ ଭାବରେ ଉନ୍ନତି ବିକାଶ କାର୍ଯ୍ୟ ବହୁତ ଆଗକୁ ଯିବ। ଆକାଶ ନାୟକ ଆମର ସାନ ଭାଇ, ମୋ ଗାଁ ପାଇଁ ବହୁତ ଆଗକୁ ଆମେ ଦେଖି ଯାଉଛୁ। ଯେତେ ଯେଉଁଠି ଖେଳ ସୁବିଧା ଅସୁବିଧା ହେଲେ ଛୁଟି ଆମ ପଛରେ ଠିଅନ୍ତି, ଆଗରେ ଠିଅନ୍ତି, ସବୁବେଳେ ଆମର ସାହାଯ୍ୟ ଭରସାରେ ସବୁ ଠିଅନ୍ତି ଆମର। ଆମେ ତ ବହୁତ ଖୁସି ଅଛୁ, ଛୁଟି ଆମର ପାର୍ଟିରେ ଠିଆ ହେଉଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। କାହିଁକି ଛୁଟି ଆମର ଠିଆ ହେଇନଥିଲେ, ଏବେ ଠିଆ ହେଉଛନ୍ତି ଆମ ଲାଇଫ୍ରେ, ଆମେ ଏନ୍ଜୟ ଲାଗୁଛି, ବହୁତ ଖୁସି ଲାଗୁଛି। ଆମ ପାଖାପାଖି 100 ପିଲା ହେବେ। ଆମେ ବହୁତ ଖୁସି ଲାଗୁଛି, ଛୋଟ ବି ଭରସାରେ ଚାଲିଛି।